ହଁ, ଏଇଟା ମୁଁ ଆର୍ଟ ଏକ୍ଜିବିସନ୍ ଏକ୍ଜିବିସନ୍ଟା ମୁଁ ଜଷ୍ଟ ଭାବିକି ରଖିଥିଲି, ଏବେ ଗୋଟେ କରିବି ବୋଲିକି କାମଟା ମୁଁ ସେ ହିସାବରେ ମୁଁ ସାର୍ ଆରମ୍ଭ ଇଏ କଲି ଟୁ ଥ୍ରୀ ମୁଁ ସାର୍ ମନ୍ଥସ୍ ଜାଣିପାରୁଛି, ପ୍ଲାନିଂରେ। ଇଏ ରଙ୍ଗ ମନ୍ଥନ ଯେଉଁ ୟା ନାଁ ଦେଇଛନ୍ତି, କ'ଣ ୟା ପଛର କାରଣ ରହିଛି ଆଉ ଏଇ ପେଣ୍ଟିଂରେ ଆପଣ କ'ଣ ଦର୍ଶାଇବାକୁ ଚାହିଁଛନ୍ତି? ଆକ୍ଚୁଆଲି ଆଜ୍ଞା କିଛି ରିଲେଟ୍ ଅଛି, କିଛି ଥିମ୍ ମୁଁ ଦେଇଛି ଲୋକଙ୍କୁ, ମେସେଜ୍ ଦେଇଛି ସ୍ପେସିଆଲି, ଆଉ କିଛି ବିୟୁଟି କିଛି ଜିନିଷ ଗ୍ରାଫ ଆଣ୍ଡ ଜଷ୍ଟ ଆଇ ପ୍ଲେ ୱିଥ୍ ଦ କଲର୍ସ। ମୁଁ ଖେଳିଦିଏ, ଯାହା ଗୋଟେ ସୋଚ ଆସିଲା ତାକୁ ମୁଁ କ୍ୟାନଭାସ୍ ଓହ୍ଲାଏ ଟିକେ, ଆଉ ଜଷ୍ଟ ଆଇ କିପ୍ ଡୁଇଂ। ମୁଁ କରେ, ବଟ୍ ସି ଇଜ୍ ହୋଲ୍ଡିଂ ମାଇ ହ୍ୟାଣ୍ଡ, ସିଏ ମାଆ ମୋର, ମାଆ ମଙ୍ଗଳା ମୋର, ସେ ସବୁ କରୁଛି, ମୋତେ ଆଜ୍ଞା କାଲି ଦେଉଛି, ମୁଁ ବ୍ରସ୍ କଲର୍ ଉଠୁଛି ମାରୁଛି, ମୁଁ ଏତିକି ଜାଣିଛି।